ପିଲାମାନେ ମୁଁ ତୁମକୁ ଓଡ଼ିଆ ଚାଟଶାଳୀ ତରଫରୁ ସ୍ୱାଗତ କରୁଛି। ଆମେ ପୂର୍ବ କ୍ଲାସରେ ପ୍ରଥମ ଶ୍ରେଣୀର ପାଠ 2 ଏହି ଟୁନଟୁନି କବିତାଟିକୁ ପଢ଼ିଥିଲେ। ଆଜି ଏହାର ପ୍ରଶ୍ନ ଏବଂ ଉତ୍ତର ଦେଖିବା। ପିଲାମାନେ ମୁଁ ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ଦେଖ, ଷ୍ଟାର୍ଟ କରିବା। ଚ ଅକ୍ଷର ଚାରିପଟେ ଗୋଲ କରିବା ଏବଂ ଟ ଅକ୍ଷର ଚାରିପଟେ ଆମେ ଘର କରିବା। ଦେଖ, ଏଠି ଲେଖା ହୋଇଛି ଚଉକି, ହେଲା, ଲେଖା ହେଇଛି ଚଉକି ଲେଖା ହେଇଛି। ତାପରେ ଆମେ କ'ଣ କରିବା ନା ଚ ଅକ୍ଷର ଚାରିପଟେ ଗୋଲ କରିବା। ଦେଖ, ଚଉକି, ଚ ଅକ୍ଷର ଚାରିପଟେ ଆମେ କ'ଣ କରିବା? ଗୋଲ କରିବା। ପିଲାମାନେ ଦେଖ, ମୋ ଚ ଅକ୍ଷର ଚାରିପଟେ ବର୍ତ୍ତମାନ ଗୋଲ କରିଦେଇଛି। ତାପରେ ଦେଖିବା, ଏଠି ଲେଖା ହେଉଛି ବାଘ। ବାଘରେ ଚ ଅକ୍ଷର ଅଛି କି? ନା, ନାହିଁ। ଆଉ କ'ଣ ଅଛି? ଟ ଅକ୍ଷର ଅଛି କି? ନାହିଁ। ଛାଡ଼ିଦିଅ। ଏବେ ଆସ, ଏବେ କବାଟ ବୋଲି ଲେଖା ହେଉଛି। କବାଟରେ କ'ଣ ଅଛି? କବାଟ, ଟ ଅକ୍ଷର ଅଛି। ତେଣୁ ଆମେ କ'ଣ କରିବା ନା ଆମେ ଏଠାରେ ଗୋଟିଏ ଘର ଆଙ୍କିଦେବା। ହେଲା, ଆମେ ଏଠାରେ ଟ ଉପରେ ଗୋଟେ ଘର ଆଙ୍କିଦେବା। ଦେଖ, ମୁଁ ଆଙ୍କି ଦେଇଛି। ତାପରେ ଦେଖିବା, ଦେଖ ଲେଖା ହେଉଛି କ'ଣ? ଚଟ। ଚ ଅକ୍ଷର ଚାରିପଟେ ଗୋଲ ବୁଲେଇବା ଏବଂ ଟ ଅକ୍ଷର ଚାରିପଟେ ଘର କରିବା। ହେଲା, ପିଲାମାନେ ଦେଖ, ମୁଁ ଚ ଅକ୍ଷର ଚାରିପଟେ ଗୋଲ ବୁଲେଇ ଦେଇଛି। ଏବେ ଟ ଅକ୍ଷର ଚାରିପଟେ ଘର କରିବା। ଦେଖ, ବର୍ତ୍ତମାନ ମୁଁ ଟ ଅକ୍ଷର ଚାରିପଟେ ଗୋଟିଏ ଘର ଆଙ୍କି ଦେଇଛି। ତାପରେ କ'ଣ ଲେଖା ହେଉଛି ନା ଟଗର। ହେଲା, ଲେଖା ହେଉଛି କ'ଣ? ଟଗର। ଏବେ ଟ ଅକ୍ଷର ଚାରିପଟେ ଆମେ କ'ଣ କରିବା? ଗୋଲ ବୁଲେଇବା। ହେଲା, ଆମେ ଟ ଅକ୍ଷର ଚାରିପଟେ ଘର କରିବା। ଘର କରିବା। ମୁଁ ଟ ଅକ୍ଷର ଚାରିପଟେ ଗୋଟେ ଘର କରିଦେଇଛି। ଏବେ କ'ଣ ଲେଖା ହେଇଛି ଏଠାରେ? ଟଗର। ଗଲା, ଟରେ ଆମେ ଘର କଲେ। ଏଠି ଲେଖା ହେଉଛି ପନିକି। ହେଲା, ପନିକି। ଏଠାରେ ଟ ନାହିଁ କି ଚ ନାହିଁ। ତାପରେ ଦେଖିବା, ଏଠି ଅଛି ଅରଟ ବୋଲି ଅଛି। ହେଲା, ଦେଖ ପିଲାମାନେ, ଟ ଅକ୍ଷର ଚାରିପଟେ ତୁମେମାନେ କ'ଣ କରିବ ନା ଗୋଟିଏ ଘର କରିଦେବ। ମୁଁ ଘରଟିଏ କରିଦେଇଛି। ହେଲା, ତାପରେ କ'ଣ ନା ଲେଖା ହେଉଛି ମାଠିଆ। ଏଠାରେ ଟ ନାହିଁ କି ଚ ବି ନାହିଁ, ଏଥିରେ କିଛି ହେବନି। ହେଲା, ତାପରେ କ'ଣ ଲେଖା ହେଇଛି? ଚାମଚ। ଚ ଗୋଟେ ଚାରିପଟେ ଗୋଟେ ଗୋଲ ବୁଲେଇବା ଏବଂ ଆଉ ଗୋଟେ ଚ ଚାରିପଟେ ଗୋଲ ବୁଲେଇବା। ହେଲା, ଏଇଟା ହେଇଗଲା। ତାପରେ ଦେଖିବା, ତାପରେ ଦେଇଛି 2 ନମ୍ବର। ତଳ ଛବିରେ ଥିବା ଜିନିଷମାନଙ୍କର ନାମ କହିବା ଏବଂ କେଉଁ ଜିନିଷ ଗୁଡ଼ିକ ଭାରି ଓ କେଉଁ ଗୁଡ଼ିକ ହାଲୁକା କହିବା। ଦେଖ ପିଲାମାନେ, ଏହି ଯେଉଁ ଚିତ୍ରଟା ରହିଛି, ଏହି ଚିତ୍ରଟା କାହାର କହିଲ? ଏଇଟା ହେଉଛି ଗୋଟିଏ ଚାମଚର। ଚାମଚ ଭାରି ନା ହାଲକା? ଚାମଚ ହେଉଛି ପୁରା ହାଲକା। ତାପରେ ଦେଖିବା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟିଏ ଶାବଳ। ହେଲା, ଶାବଳରେ କ'ଣ କାମ ହୁଏ ନା ତୁମ ବାପା ଯେତେବେଳେ ବିଲ ବାଡ଼ିକି ଯାଆନ୍ତି ସେତେବେଳେ ଶାବଳର ଲୋଡ଼ା ହୁଏ। ହେଲା, ମାନେ ଶାବଳ ସେତେବେଳେ ହିଁ ଦରକାର ହୁଏ। ତାପରେ ମାଠିଆ। ମାଠିଆ ହାଲୁକା ନା ଭାରି? ଦେଖିଥିବ, ମା ଯେତେବେଳେ ମାଠିଆରେ ପାଣି ଭର୍ତ୍ତି କରି ଆଣନ୍ତି, ବହୁତ କଷ୍ଟରେ ଆଣନ୍ତି ନା, ତାହେଲେ ମାଠିଆ ଭାରି। ତାପରେ ଏଇଟା ହେଉଛି କ'ଣ? ଇଟା। ତୁମେମାନେ ଇଟା କେବେ ଟେକିବନି, ଇଟା ହେଉଛି ବହୁତ ଭାରି। ହେଲା, ଜାଣିଲ, ଇଟା ହେଉଛି ଭାରି, କାରଣ ଇଟା ଟେକିଲେ ଯଦି ତୁମ ଗୋଡ଼ରେ ପଡ଼ିଯିବ, ଗୋଡ଼ରେ ଆଘାତ ପହଞ୍ଚିବ। ହେଲା, ଖଣ୍ଡିଆ ହେଇଯିବ। ତାପରେ ଦେଖିବା, ଇଟା ହେଉଛି ଭାରି। ଗଲା। ତାପରେ ଚଟିଆ। ହେଲା, ଏଇଟା ଚଟିଆ ବା ଆସନ, ଯେଉଁଥିରେ ତୁମେ ବସୁଛ, ଏଇଟା ବହୁତ ହାଲକା, ଜାଣିଥିବ। ତାପରେ ଏଇଟା ଧାନ ବସ୍ତା। ହେଲା, ଧାନ ବସ୍ତା ବହୁତ ଓଜନ। ହେଲା, ତୁମ ଘରେ ଯଦି ଧାନ ବସ୍ତା ଥିବ ଦେଖିବ, ଧାନ ବସ୍ତା ବହୁତ ଓଜନ। ତାପରେ ଘରେ ଥିବା କେତୋଟି ଜିନିଷର ନାମ କହିବା। ପିଲାମାନେ ତୁମେ କହିଲ, ଘରେ କେତୋଟି ଭାରି ଜିନିଷର ନାମ? ଭାରି ମାନେ କ'ଣ? ଓଜନିଆ। ଓଜନିଆ ଜିନିଷର ନାମ କହିଲ। ହଁ, ଠିକ୍ ଅଛି, କୁହ। ଦେଖ, ମୁଁ କହିଦେଉଛି, କିଛି ଓଜନିଆ ଜିନିଷର ନାମ ହେଉଛି
ଯେମିତି ଧାନ ବସ୍ତା, ଏଇଲେ ଆମେ କହିଲେ ଧାନ ବସ୍ତା, ଖଟ ହେଲା, ଆଉ କ'ଣ ଶାବଳ, କୁରାଢ଼ୀ ଇତ୍ୟାଦି ହେଲା, କୋଦାଳ, ତମେ ଯାହା ବି ଲେଖିପାରିବ। ତାପରେ କିନ୍ତୁ ଭାରି ଜିନିଷ ଲେଖିବ ହେଲା। ତାପରେ ଛବି ଦେଖି ତଳେ ପଢ଼ିବା ହେଲା, ଛବି ଦେଖି ପଢ଼ିବା। ଦେଖ ଏଠାରେ କାହା ଚିତ୍ର ତୁମେ ଦେଖୁଛ? ଏଇଟା ହେଉଛି ଗୋଟେ ଚଟିଆ, ଦେଖିପାରୁଥିବ, ଲେଖା ହେଉଛି ଚଟିଆ, ଚଟିଆ। ତାପରେ ଏଇଟା କାହାର ଛବି? ଏଇଟା ଗୋଟେ ଚପଲର ଛବି, ଦେଖ ଲେଖା ହେଇଛି ଚପଲ, ଚପଲ ହେଲା। ଏଇଟା କ'ଣ? ଏଥିରେ ତୁମେ ଶୋଇବ। ଏଇଟା ହେଉଛି କ'ଣ ନା ଖଟ ହେଲା। ତାପରେ ଦେଖିବା, ଦେଖ ତାପରେ ଅଛି ଚାବି ହେଲା। ଏଇଟା ଗୋଟେ ଚାବିର ଚିତ୍ର ଏବଂ ଏଠାରେ ଲେଖା ହେଉଛି କ'ଣ? ଚାବି, ଚାବି ହେଲା। ତାପରେ ଏଇଟା କ'ଣ? ଏଇଟା ହେଉଛି ଚଟୁ ହେଲା, ଲେଖା ହେଉଛି ଚଟୁ। ତାପରେ ଏଇଟା କ'ଣ? ଏଇଟା ଗୋଟେ ଚକର ଚିତ୍ର ହେଲା, ଲେଖା ହେଉଛି ମଧ୍ୟ ଚକ। ଦେଖ ଯାହାର ଛବି ଅଛି ସେଇ ମାନେ ସେଇ ଶବ୍ଦଟା ହିଁ ତଳେ ଲେଖା ଅଛି ହେଲା। ତୁମେ ଛୋଟ ପିଲା, ତେଣୁ ତୁମେ ଛବି ଦେଖି କହିପାରିବ ହେଲା, ମୋର ପୁରା ଭରସା ଅଛି। ତାପରେ କ'ଣ? ଛବି ଦେଖି କହିବା ହେଲା। ଏଇ ଚିତ୍ରକୁ ଦେଖି ଆମେ ଉତ୍ତର ଦେବା। ଦେଖ କିଏ ଧୋତି ପିନ୍ଧିଛନ୍ତି? କିଏ ଧୋତି ପିନ୍ଧିଛନ୍ତି ହେଲା? କିଏ ସେ? ନା ଏହି ବୃଦ୍ଧ ବ୍ୟକ୍ତି ଜଣକ ହେଲା। ବୃଦ୍ଧ ବ୍ୟକ୍ତି ଜଣକ ଧୋତି ପିନ୍ଧିଛନ୍ତି। ସେ ଆଉ କ'ଣ କ'ଣ ପିନ୍ଧିଛନ୍ତି? ସେ ଚପଲ ପିନ୍ଧିଛନ୍ତି। ଆଉ କ'ଣ ପିନ୍ଧିଛନ୍ତି? ଗୋଟିଏ କୁର୍ତ୍ତାଟାଏ ମଧ୍ୟ ପିନ୍ଧିଛନ୍ତି। ଆଉ ଚଷମା ମଧ୍ୟ, ଦେଖ ଚଷମା ମଧ୍ୟ ପିନ୍ଧିଛନ୍ତି ହେଲା। ତାପରେ ଦେଖିବା, ତୁମ ଘରେ ଆଉ କିଏ କିଏ ଅଛନ୍ତି? ତୁମ ଘରେ କିଏ କିଏ ଅଛନ୍ତି? ତୁମ ଘରେ ଭାଇ, ଭଉଣୀ, ବାପା, ମା, ଜେଜେ ହେଲା, ସମସ୍ତେ ଥିବେ। ଯିଏ ଯିଏ ଅଛନ୍ତି ସବୁ ଲେଖିବ ହେଲା, ଉତ୍ତରରେ ଖାତାରେ କରିବ। ତାପରେ କିଏ ଶାଢ଼ୀ ପିନ୍ଧିଛନ୍ତି ହେଲା, କିଏ ଶାଢ଼ୀ ପିନ୍ଧିଛନ୍ତି? ଦେଖ ଏହି ଭଦ୍ର ମହିଳା ଜଣକ ଶାଢ଼ୀ ପିନ୍ଧିଛନ୍ତି ହେଲା, ଭଦ୍ର ମହିଳା ଜଣକ ଶାଢ଼ୀ ପିନ୍ଧିଛନ୍ତି। ତାପରେ ଦେଖିବା, ସେ ଆଉ କ'ଣ ପିନ୍ଧିଛନ୍ତି? ସେ ମଧ୍ୟ ଚପଲ ପିନ୍ଧିଛନ୍ତି ହେଲା, ସେ ଚପଲ ପିନ୍ଧିଛନ୍ତି। ତାପରେ ଆଉ କ'ଣ ପିନ୍ଧିଛନ୍ତି? ନା ଚୁଡ଼ି ପିନ୍ଧିଛନ୍ତି, କାନଫୁଲ ମଧ୍ୟ ପିନ୍ଧିଛନ୍ତି ହେଲା। ତାପରେ ଦେଖିବା, ପୁରୁଷ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ପିଲାମାନେ ପୁରୁଷ ଲୋକମାନେ କ'ଣ ଆଉ କ'ଣ କ'ଣ ପିନ୍ଧନ୍ତି? ନା ଲୁଙ୍ଗି, ଗାମୁଛା, ପ୍ୟାଣ୍ଟ, ସାର୍ଟ ହେଲା, ଗଞ୍ଜି ଇତ୍ୟାଦି ସବୁ ପିନ୍ଧନ୍ତି ହେଲା। ତାପରେ ସ୍ତ୍ରୀ ଲୋକମାନେ ଆଉ କେଉଁ ପୋଷାକ ସବୁ ପିନ୍ଧନ୍ତି? ସ୍ତ୍ରୀ ଲୋକମାନେ ଦେଖ, ତୁମ ଘରେ ଯଦି ଭଉଣୀ ଥିବେ ତେବେ ତୁମ ଭଉଣୀକୁ ପଚାରିବ ସେମାନେ କ'ଣ କ'ଣ ପିନ୍ଧିଛନ୍ତି ହେଲା। ସେମାନେ ଡ୍ରେସ୍ ପିନ୍ଧିଥିବେ, ଫ୍ରକ୍ ପିନ୍ଧୁଥିବେ ଇତ୍ୟାଦି ହେଲା। ତାପରେ କବିତାରେ ଚ ତଳେ ଗାର ଓ ଟ ଉପରେ ଗାର ଦେବା, ଯେମିତିକି ଚଟ, ଆଉ ସେମିତି କ'ଣ ଅଛି? ଚଟିଆ ହେଲା। ତୁମ କବିତା ପଢ଼ିବ, ଯେଉଁଠାରେ ଚ ଥିବ ଏବଂ ଟ ଥିବ ତା ଉପରେ ଗାର ଦେବ। ଦେଖ ଯେମିତି ଟୁନା ହେଲା, ତା ଉପରେ ଗାର ଦେବ। ଟୁନା, ଟୁନି ହେଲା। ଚଟଣି, ଚ ଏବଂ ଟ ଉପରେ ଗାର ଦେବ, କହିଦେଲି। ତାପରେ ଚ ଓ ଟ ଲଗାଇ ଆଉ କେଉଁ ସବୁ ଶବ୍ଦ ଜାଣିଛ ଆସ କହିବା ହେଲା। ଚ ଆଉ ଟ ଲଗାଇ କେଉଁ ସବୁ ଶବ୍ଦ ଜାଣିଛ? ଦେଖ ଚଟିଆ, ଆଉ କ'ଣ? ଟୁନା, ଟୁନି ହେଲା। ଏହିପରି ସବୁ ଶବ୍ଦ ତୁମ କବିତାରୁ ଖୋଜିକି ଲେଖିବ ହେଲା। ଯଦି ନ ଆସୁଛି ମୋତେ କହିବ, ମୁଁ ଲେଖିଦେବି ହେଲା। ତାପରେ ଦେଖ 8 ନମ୍ବର, ଚଟିଆ ଆଖିରେ ଚଷମା ଲଗାଇ ଚଉକି ଉପରେ ବସିଛି, ଚଟଣି ତାଟିଏ ପାଟିରେ ଲଗାଇ ଟିକିଏ ଟିକିଏ ଚାଖୁଛି ହେଲା। ବହୁତ ସୁନ୍ଦର ଗୀତଟିଏ। ଦେଖ ଚଟିଆ ଆଖିରେ ଚଷମା ଲଗାଇ, ଦେଖ ଏଠାରେ ଚଟିଆ କ'ଣ କରୁଛି ନା ଆଖିରେ ତାର ଗୋଟିଏ ଚଷମା ଲାଗିଛି। ସେ କେଉଁଠି ବସିଛି? ଚଉକି ଉପରେ ମଧ୍ୟ ବସିଛି। ତାପରେ ଚଟଣି ତାଟିଆ, ଏଠି ଗୋଟେ ଚଟଣି ତାଟିଆଟେ ଅଛି, ଟିକିଏ ଟିକିଏ ଚାଖୁଛି ହେଲା। ତା ଥଣ୍ଟରେ ଟିକିଏ ଟିକିଏ
ଚାଖୁଛି। ଦେଖିପାରିଲ? ତାପରେ ଆନ୍ସର ଦେବା। ଚ ଅକ୍ଷର ଯେଉଁଠି ଅଛି ତା ଉପରେ ଗୋଡ଼ି ରଖିବା। ଚ ଅକ୍ଷର କେଉଁଠି ଅଛି? ଏଇଠି ଗୋଟେ ଚ ଅଛି, ଚଟିଆ, ଚଷମା, ଚଉକି, ଏଠି ଚ ଅଛି। ଆଉ କେଉଁଠି? ଚଟଣି, ଆଉ ଚାଟୁଛି, ଚାଖୁଛି ହେଲା। ଏଇଠି ସବୁ ତୁମେ ଗୋଟିଏ ଗୋଟିଏ ଗୋଡ଼ି ଆଣିକି ରଖିଦେବ ହେଲା। ଆସ ଚକୁଳି ପିଠାର ଛବି କରିବା। ଦେଖ ଚକୁଳି ପିଠା ଛବି କରିଦେବା ଆମେ ହେଲା। କରିଦେଉଛି। ତାପରେ ହେଇଗଲା ଛବି। ତାପରେ ଆସ ଅଧା ଚକୁଳି ପିଠାରେ ଛବି କରିବା। ଦେଖ ଏଇଠି ଏମିତି ଅଛି, ୟାକୁ ଏମିତି କରିଦେବ ହେଲା। ପେନସିଲରେ କରିବେ, ବହୁତ ସୁନ୍ଦର ହେବ। ସରି, ମୋତେ କ୍ଷମା କରିଦେବ, ମୋର ଏଠାରେ ମୋବାଇଲ କରୁଛି ବୋଲିକା ଭଲ ଆସୁନାହିଁ ହେଲା। ତାପରେ ଅଧା ଫୁଲକୁ ପୁରା କରିବ। ଦେଖ ଅଧା ଫୁଲ କେମିତି ପୁରା କରିବା। ଏମିତି ଗୋଟେ କରିଦେବା, ଏମିତି ଗୋଟେ କରିଦେବା ହେଲା। ଏମିତି ସବୁ କରିକି ତୁମେ ଫୁଲ ଗୁଡ଼ିକୁ ପୂରଣ କରିବ ହେଲା। ଦେଖ ମୋ ହାତରେ ଭଲ ହେଉନି, ତଥାପି ମୁଁ ଟ୍ରାଏ କରୁଛି। ତୁମେମାନେ ମଧ୍ୟ ଟ୍ରାଏ କଲେ ସବୁକିଛି ସମ୍ଭବ ହେଇଯିବ ହେଲା। କାରଣ ତୁମମାନଙ୍କ ହାତରେ ପେନସିଲ୍ ନା ହେଲା, କରିଦେବ ହେଲା। ତାପରେ ଛବି ଦେଖି କହିବା। ପିଲାମାନେ ଏଠି କିଏ କିଏ ଅଛନ୍ତି ଦେଖିଲ? ମୋତେ ଆଗ କୁହ, ଏଠାରେ କିଏ କିଏ ଅଛନ୍ତି? ଏଠାରେ ଗୋଟେ ବେଙ୍ଗୁଲି ନାନୀ ଅଛି, ଆଉ ଗୋଟେ ମାଙ୍କଡ଼ ଅଛି। ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଏଠି ଦେଖ, ବେଙ୍ଗୁଲି ନାନୀ ପିଠା ପାତିଆରେ ପିଠା ତିଆରୁଛି। ଏବଂ ମାଙ୍କଡ଼ ଭାଇନା ସେଠି କ'ଣ କରୁଛି? ମାଙ୍କଡ଼ ଭାଇନା ସେ ପିଠାଟିକୁ ଅନେଇଛି ହେଲା। ତାକୁ ବହୁତ ଆଶା ହେଉଛି ସେ ପିଠାଟିକୁ ଖାଇବାକୁ। ଦେଖ ଲେଖା ହେଇଥିବ ଏଇଠି, ବେଙ୍ଗୁଲି ନାନୀ କ'ଣ କରୁଛି? ବେଙ୍ଗୁଲି ନାନୀ ଆମର ଚକୁଳି କରୁଛି ହେଲା। ଚକୁଳି ପିଠା ତିଆରି କରୁଛି। ପିଠା କରିବା ପାଇଁ କି କି ଜିନିଷ ଦରକାର? ଦେଖ ମୁଁ କହିଥିଲି, ଯଦି ତୁମେ ପୂର୍ବ ଭିଡ଼ିଓଟା ଦେଖିନ ତେବେ ପ୍ଲେଲିଷ୍ଟକୁ ଯାଇ ଦେଖିଦେବ, କିମ୍ବା ଆମ ଭିଡ଼ିଓ ସେକ୍ସନରେ ଯାଇ ଦେଖିବ। ମୁଁ ସେଇଠି କହିଛି ପିଠା କେମିତି ତିଆରି ହେବ ହେଲା। ପିଠା ଆମର ଚାଉଳ ଚୁନା, ନିଆଁ ଇତ୍ୟାଦି ଦରକାର ହେଲା ପିଠା ତିଆରି କରିବା ପାଇଁ। ତାପରେ ମାଙ୍କଡ଼ କ'ଣ ଦେଖୁଛି? ମାଙ୍କଡ଼ ଆମର ପିଠାଟିକୁ ଅନେଇଛି ହେଲା। ମାଙ୍କଡ଼ ଭାଇ ପିଠାଟିକୁ ଅନେଇଛି ଦେଖ ହେଲା। ସରି। ତାପରେ ତୁମେ କେଉଁ ସବୁ ପିଠା ଖାଇଛ ପିଲାମାନେ? ତୁମେ କେଉଁ ସବୁ ପିଠା ଖାଇଛ? ହଁ ଠିକ୍ ଅଛି କୁହ। ଦେଖ ମୁଁ ଯେଉଁ ସବୁ ପିଠା ଖାଇଛି ମୁଁ କହୁଛି ହେଲା, ତୁମେ ସେମିତି କହିବ। ମୁଁ ପୋଡ଼ ପିଠା ଖାଇଛି, ଚକୁଳି ପିଠା ଖାଇଛି, ଆରିସା ପିଠା ଖାଇଛି ହେଲା। ଏତେ ସବୁ ପିଠା ଖାଇଛି। ତୁମେ ସବୁ କେଉଁ ପିଠା ଖାଇଛ ମୋତେ ଟିକେ କହିବ ହେଲା। ଏଇଠି ସରିଯାଇଛି। ଏଇଠି ମୁଁ ଯଦି ଅଭିଭାବକ ଦେଖୁଛନ୍ତି ତେବେ ମୁଁ ତାଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି ଯେ ସେମାନେ ପିଲାଙ୍କୁ ଟିକେ ଘରେ ଦେଖନ୍ତୁ। କାରଣ ଆମେ ଏହି ଅନଲାଇନରେ ପଢ଼ିବା, ସେମାନେ ପଢ଼ିଛନ୍ତି, କ'ଣ ପଢ଼ିଲେ କ'ଣ ନାହିଁ ତା ଖାତାରେ ଲେଖୁଛନ୍ତି କି ନାହିଁ ଆପଣମାନେ ଟିକେ ଦେଖିବେ। ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ପିଲାମାନଙ୍କୁ ଟିକେ ଦେଖିବେ। କାରଣ ପିଲାମାନେ ଘରେ ଯେତିକି ପଢ଼ିବେ ସେତିକି ତାଙ୍କ ପାଇଁ ଯଥେଷ୍ଟ। ତେଣୁ ଆପଣମାନେ ଦୟାକରି ପିଲାମାନଙ୍କୁ ଟିକେ ନଜର ଦିଅନ୍ତୁ। ଓକେ, ନମସ୍କାର, ରହୁଛି।